ଆଜ୍ଞା ନମସ୍କାର। ଜାଗୃତ ଓଡ଼ିଶାର ସ୍ୱାସ୍ଥ୍ୟ ସମ୍ପର୍କିତ କଥା ସ୍ୱାସ୍ଥ୍ୟ କଥାରେ ଆପଣମାନଙ୍କୁ ସ୍ୱାଗତ। ଆଜି ସ୍ୱାସ୍ଥ୍ୟ କଥାରେ ଆମେମାନେ ଡବ୍ଲ୍ୟୁଏଚ୍ଓର ପାଣ୍ଡାମିକ୍ ଟ୍ରିଟି ବିଷୟରେ ଆଲୋଚନା କରିବା। ସେ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀ ଜଗନ୍ନାଥ ଚାଟାର୍ଜୀ। ଜଗନ୍ନାଥ ଚାଟାର୍ଜୀଙ୍କୁ ଆପଣମାନେ ବହୁତ ଭଲ ରକମର ଜାଣନ୍ତି। ସେ ଜଣେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ସ୍ୱାସ୍ଥ୍ୟକର୍ମୀ। ଚାଲନ୍ତୁ, ଆଜି ଯେଉଁ ପାଣ୍ଡେମିକ୍ ଟ୍ରିଟି ସମ୍ବନ୍ଧରେ ଆମେ ତାଙ୍କ ପାଖରୁ ଶୁଣିବା। ସମସ୍ତଙ୍କୁ ନମସ୍କାର। ଏଇ ପାଣ୍ଡେମିକ୍ ଟ୍ରିଟି କହିଲେ ଯେଉଁମାନେ ଏ ବିଷୟରେ ଜାଣିଛନ୍ତି, ସେମାନେ ହିଁ କାଲି ଟିକେ ବୁଝିପାରିବେ ଯେ କ'ଣ। ଏହାକୁ ବୁଝିବାକୁ ଗଲେ ଆମକୁ WHO, world health organisation, ଯେଉଁ ଆମେ ସଦାବେଳେ ଶୁଣୁ ଯେ ବିଶ୍ୱର ସବୁଠୁ ବଡ଼ ହେଲ୍ଥ ଅର୍ଗାନାଇଜେସନ୍, ତା ବିଷୟରେ ଟିକେ ବୁଝିବାକୁ ପଡ଼ିବ ଏବଂ ଆମ ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ଇଣ୍ଟରନ୍ୟାସନାଲ ଲେଭେଲରେ କଣ୍ଟ୍ରୋଲ ହେଉଛି, ତା ବିଷୟରେ ବି ବୁଝିବାକୁ ପଡ଼ିବ। ଆପଣଙ୍କ ସ୍ୱାସ୍ଥ୍ୟ ଆପଣ ଜାଣିଛନ୍ତି। ସେଟା ଆପଣଙ୍କ ଦେହ ଭିତରେ କ'ଣ ହେଉଛି, କାହିଁକି ହେଉଛି ଏବଂ କ'ଣ କଲେ ଆପଣଙ୍କୁ ଭଲ ଲାଗିବ, ସେଟା ସବୁଠୁ ବେଶୀ ଆପଣ ନିଜେ ଜାଣିଛନ୍ତି। ତା ବାଦେ ଆଗରୁ ଗୋଟେ ବ୍ୟବସ୍ଥା ଥିଲା, ଫ୍ୟାମିଲି ଡକ୍ଟର ଥିଲେ, ପାରିବାରିକ ଡାକ୍ତର ବା ବୈଦ୍ୟ। ସେ ସେଇ ଫ୍ୟାମିଲି ସାଥିରେ ଜଡ଼ିତ ରହୁଥିଲେ। ସେ ସମସ୍ତଙ୍କୁ ନଜରରେ ରଖୁଥିଲେ। ପିଲାମାନେ ଜନ୍ମୁଛନ୍ତି, ବଡ଼ ହେଉଛନ୍ତି, ତାଙ୍କ ଆଖି ଆଗରେ ରହୁଥିଲା ଏବଂ ସେ ସମସ୍ତଙ୍କର ଯେଉଁ ବୈଶିଷ୍ଟ୍ୟ, ସେଟା ସେ ଜାଣିଥିଲେ। ଘର ଭିତରେ ବି ମା ବା ଆଈ, ସେମାନେ ସବୁ ପରିବାର ଉପରେ ନଜର ରଖୁଥିଲେ। କିଏ କ'ଣ ଖାଇବ, କିଏ କ'ଣ ଖାଇଲେ ଭଲ ଭଲ ରହିବ, କେଉଁ ପରିବେଶରେ କେଉଁ ଲୋକଟି ସୁସ୍ଥ ରହିବ, କେଉଁ ପରିବେଶରେ କେଉଁ ଲୋକଟି ଅସୁସ୍ଥ ରହିବ, କିଏ ବେଶୀ ରାଗି ଯାଉଛି, ତାକୁ ପସନ୍ଦ କରାହେଉଥିଲା। ଆରେ, ରାଗ ନା, ଦେହ ଖରାପ ହେଇଯିବ। ଏଟା କର ନା, ଦେହ ଖରାପ ହେଇଯିବ। ଖରାରେ ବେଶୀ ବୁଲ ନା, ଦେହ ଖରାପ ହେଇଯିବ। ବା ଏଇଟା ଖା। ସେତେବେଳେ ଆମର ମନେ ଅଛି, ପିଲାଦିନରେ ଆମ ମା ବା ଆଈ କହିବେ, ତୋତେ ଏଇଟା ଭଲ ଲାଗୁନି ସିନା, ତୁ ଖା, ତୋ ପାଇଁ ଏଇଟା ଭଲ। ଏମିତି କରିକି ଆମକୁ କହୁଥିଲେ। ତାପରେ ଗୋଟେ ବ୍ୟବସ୍ଥା ଆସିଲା, ଯୋଉଠିକି ଡାକ୍ତରମାନେ କ୍ଲିନିକ୍ ଖୋଲିଲେ। ଆପଣ ତାଙ୍କ ପାଖକୁ ଗଲେ, ସେ ଆପଣଙ୍କ ବିଷୟରେ କିଛି ଜାଣିନାହାନ୍ତି। କୋଉଠୁ ଆସୁଛନ୍ତି, କ'ଣ ଆସୁଛନ୍ତି, ଆପଣଙ୍କ ବାପା ମା କିଏ, କ'ଣ କରୁଛନ୍ତି, କିଛି ସେ ଜାଣିନାହାନ୍ତି। ଆପଣ ଗଲେ, କେତୋଟି କଥା କହିଲେ, ସେ ଆପଣଙ୍କୁ ଔଷଧ ଲେଖିଥିଲେ। ତାପରେ ଆସିଲା କ'ଣ ନା ହସ୍ପିଟାଲ ସିଷ୍ଟମ ହେଲା। ସେଠି ଡାକ୍ତରମାନେ ଆପଣଙ୍କୁ ଆଉ ପ୍ରଶ୍ନ ବି ପଚାରୁନାହାନ୍ତି। ସେମାନେ ସିଧା କହିଦେଉଛନ୍ତି, ଏଇ 10ଟା ଟେଷ୍ଟ କରିକି ଆଣ, ନହେଲେ ଆମେ ଜାଣିବୁ କେମିତି ତୁମର କ'ଣ ହେଇଛି? ଆପଣ ସେଇ 10ଟା ଟେଷ୍ଟରେ ଲକ୍ଷେ ଟଙ୍କା ଖର୍ଚ୍ଚ କରି ଆଣିଲେ, ସେଟା ଟେଷ୍ଟ ଦେଖିକି ଆପଣଙ୍କୁ ଔଷଧ ଦେବେ। ତାପରେ ଆସ୍ତେ ଆସ୍ତେ ଦେଖାଗଲା, ଆସ୍ତେ ଆସ୍ତେ କ'ଣ, ହଠାତ୍ ଏଟା ହେଲା ଯେ ଆପଣଙ୍କର ଆପଣ କ'ଣ କଲେ ସୁସ୍ଥ ରହିବେ, ସେଟା international organisation, world health organisation ସେଟା ଡିସାଇଡ୍ କଲା। ଏବଂ ଏଇ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଟା କୌଣସି ଡେମୋକ୍ରାଟିକ ପ୍ରୋସେସରେ ଏଟା ଏଷ୍ଟାବ୍ଲିଶ ହେଇନାହିଁ। ଏଇ ଯୋଉ ସିଷ୍ଟମ, ଆଗରୁ କ'ଣ ଥିଲା? ଆଗରୁ ଆପଣ ଜାଣିଥିଲେ, ନାନା ପ୍ରକାରର ଚିକିତ୍ସା ବ୍ୟବସ୍ଥା ଥିଲା। ଆପଣଙ୍କର ଆୟୁର୍ବେଦ ଥିଲା, ନ୍ୟାଚୁରୋପାଥି ଥିଲା, ହୋମିଓପାଥି ଥିଲା, ସିଦ୍ଧ ଥିଲା, ୟୁନାନି ଥିଲା। ଏଇ ସବୁ ଚିକିତ୍ସା ବ୍ୟବସ୍ଥା ସେମାନେ ଆପଣଙ୍କୁ କଣ୍ଟ୍ରୋଲ କରିବା ଉଦ୍ଦେଶ୍ୟରେ ନଥିଲା। ସେମାନେ ଆପଣଙ୍କୁ ଶିଖଉଥିଲେ, ଦେଖନ୍ତୁ, ଏଥିପାଇଁ ରୋଗ ହୁଏ, ଆପଣ ଏହା କଲେ ଆପଣ ସୁସ୍ଥ ରହିପାରିବେ। ଏଇ ସବୁ କଥାଟା ଲୋକଙ୍କୁ ଶିଖେଇବା ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା। ଘରେ ଘରେ ସବୁ ଯୋଉ ଲୋକ, ସେମାନେ ସବୁ ଜାଣୁଥିଲେ। ଏଟା ଆୟୁର୍ବେଦର ଯୋଉ ସିଦ୍ଧାନ୍ତ ବା ପଦ୍ଧତି, ଏଟା ସ୍କୁଲ କଲେଜରେ ପାଠ ପଢ଼ାଉଥିଲେ। ଏବଂ ସେଇ ଦୃଷ୍ଟିରୁ ସବୁ ଫ୍ୟାମିଲି ବା ସବୁ ଲୋକ ସେମାନେ ଜାଣୁଥିଲେ କ'ଣ କରିବେ। ଏଇଟା କମର୍ସିଆଲ ଉଦ୍ଦେଶ୍ୟରେ କରାହେଉନଥିଲା। ଆପଣ ଦେଖୁଥିବେ, ଆଗରୁ ଥିଲା ଗୋଟେ ରାଜ୍ୟରେ ହୁଏତ 10ଟି ବୈଦ୍ୟ ଥିବେ, କିନ୍ତୁ ଲୋକ ସୁସ୍ଥ ରହୁଥିଲେ। କେମିତି ରହୁଥିଲେ? କାହିଁକିନା ସେମାନେ ଜାଣିଥିଲେ କ'ଣ କରିବା କଥା, କ'ଣ କରିବା କଥା ନୁହଁ, ସେ ଜାଣିଥିଲେ। ବୈଦ୍ୟମାନେ ବି ଔଷଧ ଦେବାରେ ବ୍ୟସ୍ତ ରହୁନଥିଲେ। ସେମାନେ ଜାଣୁଥିଲେ ଯେ ଦେହ ଜାଣିଛି ନିଜକୁ କେମିତି ସୁସ୍ଥ ରଖିବ। ଆମେ ଉପରୁ ଦେଖିବା ଦେହ କୋଉ ବାଟେ ଯାଉଛି, ବହୁତ ଯଦି ଦରକାର ପଡ଼ିବ ଆମେ କିଛି ଗୋଟେ ଦେବା। ବୈଦ୍ୟମାନେ ସାଧାରଣ ଲୋକର ଚିକିତ୍ସାରେ ବି ସେମାନେ ବ୍ୟସ୍ତ ରହିବାକୁ ପଡୁନଥିଲା। ରାଜାର ଚିକିତ୍ସା କରୁଥିଲେ, ରାଜବୈଦ୍ୟ ଥିଲେ। କାହିଁକି? ରାଜା ସେ ଯୋଉ ରେସ୍ପନ୍ସିବିଲିଟି ନେଉଥିଲେ, ତାଙ୍କର ଭୟାନକ ଟେନସନ୍ ସେ ରହୁଥିଲେ। ତାଙ୍କ ସୈନ୍ୟମାନେ ଯୋଉ ଯୁଦ୍ଧ କରୁଥିଲେ, ତାଙ୍କ ପାଇଁ ରାଜବୈଦ୍ୟ ରହୁଥିଲେ। ତାଙ୍କର ଯୋଉ ଇଞ୍ଜୁରି ହଉଥିଲା, ଇଏ ହଉଥିଲା, ରାଜବୈଦ୍ୟ ସେମାନେ ଥିବେ। ଗୋଟେ ଲୋକ ଇଏ ହେଇକି ଆସିବ, ଇଞ୍ଜର୍ଡ ହେଇକି ଆସିବ, ତାକୁ ସାଙ୍ଗେ ସାଙ୍ଗେ ଗୋଟେ ରାତି ଭିତରେ ଠିକ କରିକି ସେ ପୁଣି ତାକୁ ଯୁଦ୍ଧ କ୍ଷେତ୍ରକୁ ପଠେଇ ଦଉଥିଲେ। ଏବେ ଯୋଉ ବ୍ୟବସ୍ଥାଟା ହେଇଛି, ଏମାନେ କହୁଛନ୍ତି ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କର ଚିନ୍ତା ନୁହଁ, ଆମ ଚିନ୍ତା। ଆପଣ ସବୁ ଭୁଲି ଯାଆନ୍ତୁ। ଆପଣ ଯାହା ପଢିଥିଲେ, ଯାହା ଜାଣୁଥିଲେ, ଯାହା ଆପଣଙ୍କ ନିଜସ୍ୱ ଅନୁଭୂତି, ସେଗୁଡ଼ା ସବୁ ଅନସାଇଣ୍ଟିଫିକ୍। ଆମେ ଯୋଉଟା କହୁଛୁ ସେଟା ହିଁ ସାଇଣ୍ଟିଫିକ୍। ଏଇ ଯୋଉ କୋଭିଡ ବେଳକୁ ଆପଣ ଜାଣିଥିବେ କି ନାହିଁ, ୟୁଏସ୍ ର ଯିଏ ପବ୍ଲିକ ହେଲ୍ଥ ମାନେ ଚିଫ୍ ଡକ୍ଟର ଆନ୍ଥୋନି ଫାଉଚି, ସେ କହିଲେ, ମୁଁ ସାଇନ୍ସ, ମୋ ମୁହଁରୁ ଯାହା ବାହାରୁଛି ସେଇଟା ସାଇନ୍ସ। ସେଇଟା ହେଉଛି ଏମାନଙ୍କର ଆଟିଚ୍ୟୁଡ୍, ସେଇଟା ହେଉଛି ଏମାନଙ୍କର ଇଣ୍ଟେଣ୍ଟ। ସେମାନେ ସମ୍ପୂର୍ଣ୍ଣ ଜିନିଷଟା ନିଜ ଭିତରେ ମୁଠିକିରି ଧରିକି ସେମାନେ ଯାହା କହୁଛନ୍ତି ସେଟା ସାଇନ୍ସ କହିକି ଆପଣଙ୍କୁ କଣ୍ଟ୍ରୋଲ କରୁଛନ୍ତି। ଆଗରୁ ଯେମିତି ଧର୍ମର ମାୟାଜାଲ ଥିଲା, ସେମିତି ଏବେ ଏଇ ମେଡିକାଲ ସାଇନ୍ସର ମାୟାଜାଲରେ ସମସ୍ତେ ବାନ୍ଧି ହେଇ ପଡ଼ିଛନ୍ତି। ଆମେ କିଛି ହେଲେ ଆମ ନିଜକୁ ଆନାଲାଇଜ କରୁନୁ, ଆମେ ସାଙ୍ଗେ ସାଙ୍ଗେ ଦୌଡ଼ୁଛୁ ପୁରାପୁରି। ଆମର ଯଦି କିଛି ହେଲା, ସେଇ ଜିନିଷ ଯେତେ ଲାଗିଲା ପେଟର ଯିଏ ସବୁଠୁ ବଡ଼ ଏମଡି ଅଛନ୍ତି, ତାଙ୍କ ପାଖକୁ ଆମେ ଦୌଡ଼ୁ। ତେଣୁ WHO ଯୋଉ ହେଲା, WHO ହଠାତ୍ ହେଲା, ହଠାତ୍ ଗୋଟେ ଇଏ ହେଲା ଆଉ ସବୁ ଗଭର୍ଣ୍ଣମେଣ୍ଟକୁ କୁହାହେଲା ତମେ ୟାକୁ ମାନିବ। କାହିଁକି ନା WHO କୁ ଯେଉଁମାନେ ସେଟଅପ୍ କରିଛନ୍ତି, ସେମାନେ ଏଇ ମଡର୍ଣ୍ଣ ମେଡିସିନକୁ ବି ସେମାନେ ହିଁ ସେଟଅପ୍ କରିଛନ୍ତି ଏବଂ ସେମାନେ ଜାଣିଥିଲେ ଯେ ସବୁ ଗଭର୍ଣ୍ଣମେଣ୍ଟ ଉପରେ ଯଦି ଇନଫ୍ଲୁଏନ୍ସ ନ ରହିବ, ଏଇ ସିଷ୍ଟମ ଆଗକୁ ବଢ଼ିପାରିବ ନାହିଁ, ଲୋକ ହୁଏତ ୟାକୁ ରିଜେକ୍ଟ କରିଦେଇପାରନ୍ତି। ତେଣୁ ସେମାନେ କ'ଣ କଲେ ନା ସବୁ ବ୍ୟବସ୍ଥାକୁ କହିଦେଲେ ଅନସାଇଣ୍ଟିଫିକ୍। ଏଟା ମୁଁ ଖାଲିଟାରେ କହୁନି, ପୁରା ଆଇନ ଆସିଲା ଯେ କେବଳ ମାତ୍ର ଗୋଟେ ସିଷ୍ଟମ ସାଇଣ୍ଟିଫିକ୍, ଅନ୍ୟମାନେ ହେଲା ଅନସାଇଣ୍ଟିଫିକ୍ ଏବଂ କିଏ ଯଦି କିଛି କଲା ତାକୁ କ୍ୱାକ୍ କୁହାହେଲା। ତେଣୁ WHO ଗୋଟେ ବାହାର ଦେଶର ଏଜେନ୍ସି, ସେ ଯଦି ଡିସାଇଡ୍ କରିବ କୋଉ ଦେଶର ସ୍ୱାସ୍ଥ୍ୟ ନୀତି କ'ଣ ହବ, ତାହେଲେ ଏବେ ଯେମିତି ଡକ୍ଟର ଅମିତାଭ ବାନାର୍ଜୀ ପ୍ରଶ୍ନ ପଚାରୁଛନ୍ତି, ଆମ ଦେଶରେ କ'ଣ ହବ, ଆମ ଷ୍ଟେଟରେ କ'ଣ ହବ, ସେଟା ଯଦି WHO decide କରିବ, ସେ କେଦୂର ଯଥାର୍ଥ? ସେ ତ ଗୋଟେ ନିୟମ କରିବ। ଆମ ଦେଶର ଯୋଉ ଏନଭାଇରନମେଣ୍ଟ, ଆମ ଦେଶର ଯୋଉ ଖାଦ୍ୟ, ଆମ ଦେଶର ଯୋଉ ଚ୍ୟାଲେଞ୍ଜ, ତା ପାଇଁ ସ୍ୱତନ୍ତ୍ର ପଲିସି ଦରକାର। ବିଚକ୍ଷଣ ଲୋକ ସବୁ କିଛି ବୁଝିକି ଡିଷ୍ଟ୍ରିକ୍ଟ ୱାଇଜ, ବ୍ଲକ ୱାଇଜ, ଗାଁ ୱାଇଜ, ଷ୍ଟେଟ୍ ୱାଇଜ, କଣ୍ଟ୍ରି ୱାଇଡ ସେମିତି ଡାଇଭର୍ସ ନୀତି ଦରକାର। ସବୁ ଲୋକଙ୍କର କନଷ୍ଟିଟ୍ୟୁସନ ସମାନ ନୁହଁ। ଗୋଟେ ଆଫ୍ରିକା ଦେଶର ଲୋକଙ୍କର କନଷ୍ଟିଟ୍ୟୁସନ, ଇଣ୍ଡିଆନ ଲୋକଙ୍କର କନଷ୍ଟିଟ୍ୟୁସନ ସମାନ ନୁହଁ। ତେଣୁ ଗୋଟିଏ ପ୍ରୋଟୋକଲ କେବେ ବି ହେଇପାରିବ ନାହିଁ। କୋଭିଡ ବେଳକୁ ସେମିତି ଗୋଟିଏ ପ୍ରୋଟୋକଲ ଅଣା ହେଲା, ତାକୁ କୁହାହେଲା ସଲିଡାରିଟି ପ୍ରୋଟୋକଲ। WHO ନାଦି ଦେଲା ସବୁ ସମସ୍ତଙ୍କ ଉପରେ ଏବଂ ଆପଣମାନେ ଦେଖିଲେ ଖଳବଳ ହେଇକି ଲୋକ ମଲେ। ତାପରେ WHO କହିଦେଲା ଯେ ପ୍ରୋଟୋକଲ ଠିକ ନଥିଲା। ତାର କିଛି ଆକାଉଣ୍ଟେବିଲିଟି ରହିଲା କି? ଏ ଜିନିଷ କରିବାରେ ତାର କିଛି ରେସ୍ପନ୍ସିବିଲିଟି ଥିଲା କି? ତାକୁ କୌଣସି ଭାବରେ ପେନାଲାଇଜ୍ କରାଗଲା କି? ସେ ସବୁରୁ ଉର୍ଦ୍ଧ୍ୱରେ। ତେଣୁ ଏଭଳିଆ ଏଜେନ୍ସିକୁ ଆମେ କେମିତି ସବୁ କିଛି ତା ହାତରେ ଧରେଇ ଦେବା ଉଚିତ ହବ କି? ବିଲକୁଲ ନୁହଁ। କିନ୍ତୁ ଏଇ ଯୋଉ ପ୍ୟାଣ୍ଡେମିକ୍ ଟ୍ରିଟି, ଏଇଟା ସେୟା କରୁଛି। ଏଟା କହୁଛି ଯେ କୌଣସି ଯଦି ରୋଗ ବାହାରିବ, ଯାହାକୁ ଏପିଡେମିକ୍ ବା ପ୍ୟାଣ୍ଡେମିକ୍ ଡିକ୍ଲେୟାର କରିଦିଆଯିବ, ତାହେଲେ WHO ହିଁ ଏପେକ୍ସ ଅର୍ଗାନାଇଜେସନ, ଯିଏ ସବୁ କିଛି ଡିସାଇଡ୍ କରିବ। ନ୍ୟାସନାଲ ସୋଭରେଣ୍ଟି କିଛି ରହିବ ନାହିଁ। ଆପଣ ବୁଝନ୍ତୁ କଥାଟା। ଆହୁରି ସେ କ'ଣ କହୁଛି? ସେ କହୁଛି ଆଲୋପାଥିକ ପ୍ରିନ୍ସିପଲ ଫଲୋ କରାହବ, ପାଥୋଜେନ୍ ସେୟାରିଂ। ଆଲୋପାଥିରେ ଅଛି, ଅନ୍ୟ ସବୁ ଜିନିଷ ଗୌଣ। କୌଣସି ଇଏରେ ରୋଗ ହୁଏନି, ଖାଲି ଜାର୍ମାନ ଭାଇରସ ରୋଗ କରି ପକଉଛି, ଯୋଉଟା କି କୋଭିଡ ବେଳକୁ ଦୁନିଆର ସବୁଠୁ ବଡ଼ ବଡ଼ ଡାକ୍ତରମାନେ ତାକୁ ବିରୋଧ କଲେ। ସେମାନେ କହିଲେ ଜାର୍ମାନ ଭାଇରସକୁ ରିଏକ୍ସାମିନ୍ କରିବାକୁ ପଡ଼ିବ। ଯୋଉ କିଏ ଗୋଟେ କହୁ ଦଉଛି ଅମୁକ ଭାଇରସ ଚାରିଆଡ଼େ ବୁଲୁଛି ଆଉ ସେ ଲୋକଙ୍କୁ ରୋଗୀ କରିବା କରିଦଉଛି, ସେ କଥାଟା ଆମେ ମାନିବାକୁ ପ୍ରସ୍ତୁତ। ତାଙ୍କର ଡିଗ୍ରୀ ପଳେଇଲା, ତାଙ୍କୁ ଜେଲରେ ପଠାଗଲା, ତାଙ୍କୁ ଆରେଷ୍ଟ କରାହେଲା, କିନ୍ତୁ ତାଙ୍କ ବାକ୍ୟରୁ ସେମାନେ ଓହରି ନାହାନ୍ତି। ସେମାନେ ବାହାରିକି, ଜେଲରୁ ବାହାରିକି ବି ସେଇ କଥା ସେମାନେ କହୁଛନ୍ତି ଯେ ଆମେ ଡାକ୍ତର, ଆମର ରେସ୍ପନ୍ସିବିଲିଟି ହେଉଛି ଲୋକ କେମିତି ସୁସ୍ଥ ରହିବେ, ରୋଗୀ ହେଲେ ଲୋକ କେମିତି ଭଲ ରହିବେ, ଲୋକ କେମିତି ଦୀର୍ଘାୟୁ ରହିବେ। କିନ୍ତୁ ଆମକୁ କୁହାହଉଛି ଆମକୁ WHO ର ପ୍ରୋଟୋକଲ ଫଲୋ କରିବାକୁ। ଆହୁରି କ'ଣ ହେଉଛି ନା, ସବୁ ଦେଶ ଯୋଉ ଏମ୍ଆର୍ଏନ୍ଏ ଭ୍ୟାକ୍ସିନ୍ ନେଇକି ଷ୍ଟଡି କହୁଛି 17 ମିଲିୟନ ଲୋକ ମରିଛନ୍ତି। ଲିମିଟେଡ୍ ଷ୍ଟଡି ହେଇଛି, ଏକଦମ ଏକ୍ସଟେନ୍ସିଭ୍ ଷ୍ଟଡି ହେଇନି। 17 ମିଲିୟନ ଲୋକ ମରିଛନ୍ତି, ଆହୁରି 30 ଲକ୍ଷ, 30 ମିଲିୟନ ଏକ୍ସେସ୍ ଡେଥ୍ ହେଇଛି। ମାନେ ଯେତିକି ସାଧାରଣତଃ ଲୋକ ମରନ୍ତି, ତାଠୁ 30 ମିଲିୟନ ଏକ୍ସେସ୍ ଡେଥ୍ ହେଇଛି। ତାକୁ ବି ଇନଭେଷ୍ଟିଗେଟ୍ କରିବାକୁ ପଡ଼ିବ। ସେଇ ଯୋଉ ନୂଆ କୋଭିଡ ଭ୍ୟାକ୍ସିନ୍ ଗୁଡ଼ା ଆସିଲା ଏବଂ ଯୋଉଥିରେ ଏଇ ଭୟାନକ ସ୍ଥିତି ପଇଦା ହେଇଛି, ଲୋକ ଚାରିଆଡ଼େ ରୋଗୀ, ହାର୍ଟ ପ୍ରୋବ୍ଲେମ ବାହାରୁଛି, ବ୍ରେନ୍ ଷ୍ଟ୍ରୋକ୍ ହେଉଛି ଲୋକଙ୍କର, ଲେଡିଜ୍ ମାନଙ୍କର ନାନା ପ୍ରକାର ଗାଇନିକ୍ ପ୍ରୋବ୍ଲେମ ହେଉଛି, ଚର୍ମ ରୋଗ ନାନା ପ୍ରକାର ହେଉଛି, ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ ନାନା ପ୍ରକାରର ହେଉଛି, ବିଚିତ୍ର ବିଚିତ୍ର ସବୁ ରୋଗ, ଯାହାକୁ ଷ୍ଟଡି କରିକି ଦେଖା ବେଳକୁ ମାନେ ହଜାର ହଜାର ସଂଖ୍ୟାରେ କଣ୍ଡିସନ ଲିଷ୍ଟ ହେଇଯାଉଛି। 4000 ଷ୍ଟଡି ଏପର୍ଯ୍ୟନ୍ତ ତାକୁ ଆକଳନ କରୁଛି। ସେଇ ଭ୍ୟାକ୍ସିନକୁ ସମସ୍ତେ ଖାଲି ପ୍ରଡ୍ୟୁସ୍ କରିବେନି, ତାକୁ ଫାଇନାନ୍ସ କରିବେ ଏବଂ ସେଇ ଭ୍ୟାକ୍ସିନ ଯେମିତି ପ୍ରତିଟା ଦେଶର ପ୍ରତିଟା ନାଗରିକ ନେବେ, ତାକୁ ସେମାନେ ଏନସିଓର କରିବେ। ଏଟାକୁ ସେମାନେ କହୁଛନ୍ତି ଇକ୍ୱିଟି ଆଉ ଜଷ୍ଟିସ୍। ଏଟା କେଦୁର ଇକ୍ୱିଟି, କେଦୁର ଜଷ୍ଟିସ୍, ଆପଣ ନିଜେ ଦେଖନ୍ତୁ, ମୁଁ କହିବାର କିଛି ଦରକାର ନାହିଁ। ତାପରେ ଆଉ ଗୋଟେ କ'ଣ ସେମାନେ କରୁଛନ୍ତି? ଆପଣ ସେ ଭ୍ୟାକ୍ସିନ ବା ସେଇ ପ୍ରୋଟୋକଲ ନେଇକି ଆପଣଙ୍କର ଯଦି କିଛି ହବ, କାହାକୁ ଆପଣ ଦାୟୀ କରିପାରିବେ? ଏବେ ବି ଆପଣ ଦେଖୁଛନ୍ତି, ଆପଣ ଯଦି କିଛି ହେଲା, କେହି ଦାୟୀ ରହୁଛନ୍ତି କି? କେହି ଦାୟୀ। ଆଉ ସେଇ ସବୁ ଜିନିଷ ନେଇକି ଆପଣ ଯଦି ଆପଣଙ୍କର କୌଣସି ରୋଗ ହେଲା, ଡିସାବିଲିଟି ହେଲା, ମୃତ୍ୟୁ ହେଲା, ଆପଣ କୌଣସି କମ୍ପେନସେସନ ପାଇବେନି। ଆପଣ କୋଭିଡ ବେଳକୁ ଦେଖିଲେ କେତେ ଲୋକ ମରିଛନ୍ତି ଏବଂ ୟାଙ୍କ ଭିତରେ ଯେଉଁମାନେ କନସିୟସ୍, ସେମାନେ କେସ୍ ଫାଇଲ୍ କରିଛନ୍ତି। କେସ୍ ଫାଇଲ୍ କଲା ପରେ ସୁପ୍ରିମକୋର୍ଟରେ ଯେତେବେଳେ କେସ୍ ଗଲା, ସୁପ୍ରିମକୋର୍ଟ ଡାକିଲେ ସରକାର ପକ୍ଷର ଓକିଲକୁ, ଆସି କୁହନ୍ତୁ କେତେ କମ୍ପେନସେସନ ଦିଆହବ। ସରକାର ଓକିଲ କ'ଣ କହିଲେ ଆପଣ ଜାଣିଛନ୍ତି? ସରକାର ଓକିଲ କହିଲେ କୌଣସି ବାଧ୍ୟବାଧକତା ନଥିଲା, ଆମେ କାହାକୁ କହିନୁ ଭ୍ୟାକ୍ସିନ ନେବା ପାଇଁ, ଲୋକ ସ୍ୱଇଚ୍ଛାରେ ଆସିକି ନିଜେ ଭ୍ୟାକ୍ସିନ ନେଇଛନ୍ତି, ଆମର କୌଣସି ଲାଇବିଲିଟି ନାହିଁ, କୌଣସି କମ୍ପେନସେସନ ଦିଆହବ। ଆପଣ ଏଇ ଜିନିଷଟାକୁ ବୁଝନ୍ତୁ। ସୁପ୍ରିମକୋର୍ଟ ତା ଉପରେ କହିଲା ଯେ ଲୋକ ଜାଣିବା କଥା ଯେ କୌଣସି ଭ୍ୟାକ୍ସିନ ମ୍ୟାଣ୍ଡେଟ୍ ନାହିଁ କି ଇମ୍ପୋଜ ହେଇପାରିବ ନାହିଁ। ଆପଣ ଏ କଥାଟାକୁ ମନେ ଥିବେ, ଯେତେବେଳେ ପୁଣି ଆଉ ଗୋଟେ ଏଇ ପ୍ୟାଣ୍ଡେମିକ୍ ଟ୍ରିଟି ଦ୍ୱାରା ଆଉ ଗୋଟେ ପ୍ୟାଣ୍ଡେମିକ୍ ମୁଣ୍ଡ ଟେକିବ। ସୁପ୍ରିମକୋର୍ଟର ଅର୍ଡର ଯେ ଭ୍ୟାକ୍ସିନକୁ ମ୍ୟାଣ୍ଡେଟରୀ କରାଯାଇ ପାରିବ ନାହିଁ। ଆହୁରି ସବୁ ଜିନିଷ ଅଛି ତା ଭିତରେ, କିନ୍ତୁ ଏଇ ଜିନିଷ ଗୁଡ଼ାକୁ ଏମିତି କଥାରେ, ଏମିତି ୱାର୍ଡ ୟୁଜ୍ କରିକି କରାହେଇଛି, ଯିଏ ପ୍ରଥମେ ସେଗୁଡ଼ା ପଢ଼ିବ ସେ ଭାବିବ ଯେ ୟାଠୁ ବଡ଼ ଦୋସ୍ତ ତ ମୋର ଆଉ ନାହିଁ। ଏମାନେ ତ ଚାହୁଁଛନ୍ତି ମୋତେ ପ୍ରୋଟେକ୍ଟ କରିବା ପାଇଁ, ଏମାନଙ୍କୁ ତ କିଛି ଗୋଟେ ବିପଦରେ ପଡ଼ିଲେ ମୋତେ ଉଦ୍ଧାର କରିବା ପାଇଁ ଚିନ୍ତା କରୁଛନ୍ତି। ଆଉ ଆମେ ଆପଣ ତାଙ୍କୁ ଦୋଷ ଦଉଛନ୍ତି, WHO କୁ ଦୋଷ ଦଉଛନ୍ତି, ଯିଏ ଏତେ କଥା ସେ କରୁଛି। ତେଣୁ ଆପଣ ଏଇ ଜିନିଷଟା ବୁଝନ୍ତୁ, କାହିଁ ନା ଏମିତି କରି କରି ହିଁ ଆପଣଙ୍କର ସ୍ୱାସ୍ଥ୍ୟ ଏତେ ବିଗାଡ଼ି ଯାଇଛି। ଆପଣଙ୍କୁ ସଦାବେଳେ କୁହାହଉଛି ଆମେ ଆପଣଙ୍କର ଭଲ ପାଇଁ ଅଛୁ, ଆମେ ହିଁ ଏକମାତ୍ର ସାଇଣ୍ଟିଫିକ ପଦ୍ଧତି ଏବଂ ଆମେ ହିଁ ଆପଣଙ୍କୁ ଠିକ ରଖିବୁ। କିନ୍ତୁ ଷ୍ଟାଟିଷ୍ଟିକ୍ସ କହୁଛି, ଯୋଉ ସାଇଣ୍ଟିଷ୍ଟ ମାନେ ୟା ଭିତରେ, ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ ୟା ଭିତରେ ପଶୁଛନ୍ତି, ବଡ଼ ବଡ଼ ଡାକ୍ତର ମାନେ ୟା ଭିତରେ ପଶୁଛନ୍ତି, ତାଙ୍କର କନକ୍ଲୁଜନ ହଉଛି ଏଇ ଯୋଉ ଏତେ ବଡ଼ ବ୍ୟବସ୍ଥା ହଉଛି, ଇଏ ଏତେ ବଡ଼ ବ୍ୟବସ୍ଥା ଭିତରେ ଆମେ ଦେଖୁଛୁ 85% unscientific, 85% ତାକୁ ସାଇନ୍ସ ବୋଲି ଗ୍ରହଣ କରାଯାଇ ପାରିବ ନାହିଁ। ବାକି ଯୋଉ 15% ରହିଲା ତ ହୁଏତ ସାଇଣ୍ଟିଫିକ ହେଇପାରେ, କହୁନାହାନ୍ତି ଏଇଟା ସାଇଣ୍ଟିଫିକ, ହୁଏତ ତାର ଆହୁରି ଏକ୍ସାମିନେସନ ଦରକାର। ଏବଂ ବିଶ୍ୱର ସବୁଠୁ ବଡ଼ ଯିଏ public health specialist doctor John Ioannidis, ସେ କହୁଛନ୍ତି ମେଡିସିନରେ ଏମିତି ସବୁ ଜିନିଷ ଅଛି ଯାହାର 1%କୁ ମୁଁ ବିଶ୍ୱାସ କରେ ନାହିଁ। ଏବଂ ଏଇ ପରିସ୍ଥିତିରେ ଆଉ ସେଇ ସଲିଡାରିଟି ପ୍ରୋଟୋକଲ WHO ଆପଣଙ୍କୁ କ'ଣ କଲା, ଭ୍ୟାକ୍ସିନ୍ କ'ଣ ଆପଣଙ୍କୁ କଲା, ଆପଣମାନଙ୍କୁ ଯେଉଁ କୋଭିଡ ବେଳକୁ ମାସ୍କ ପିନ୍ଧିବାକୁ କୁହାଗଲା, ଯେଉଁ ଲକଡାଉନ କରିଦିଆଗଲା, ଆପଣଙ୍କୁ କୁହାଗଲା ଆପଣ ଆଇସୋଲେଟ୍ ହେଇକି ରହିବେ, ଆପଣଙ୍କ ପ୍ରିୟଜନକୁ ଆପଣଙ୍କୁ ଛଡ଼େଇ ନିଆଗଲା, ଏଇ ସବୁ ଯେଉଁ ଜିନିଷ ୟା ମଧ୍ୟରେ ଷ୍ଟଡିରେ ଜଣାପଡ଼ିଛି ଏଗୁଡ଼ା ଯେ 0% ଏଫେକ୍ଟିଭ ତା ନୁହଁ, ଏଗୁଡ଼ା ବହୁତ ଅଂଶରେ କ୍ଷତି କରିଛି। ଆପଣଙ୍କୁ ଅକ୍ସିଜେନ ନେବାକୁ ଦିଆଯାଏନି, ଆପଣଙ୍କୁ ଘର ଭିତରେ ବନ୍ଦୀ କରିକି ଆପଣଙ୍କୁ ସନଲାଇଟରୁ ଡିପ୍ରାଇଭ୍ କରାଯାଇଛି, ଆପଣଙ୍କର ଚାକିରିରୁ ଡିପ୍ରାଇଭ୍ କରାଯାଇଛି, ଆପଣଙ୍କ ଇନକମ୍ରୁ ଡିପ୍ରାଇଭ୍ କରାଯାଇଛି, ଆପଣଙ୍କ ଭିତରେ ଷ୍ଟ୍ରେସ୍ ବଢ଼ିଛି, ଆଂଜାଇଟି ବଢ଼ିଛି, ଫ୍ରଷ୍ଟ୍ରେସନ୍ ବଢ଼ିଛି। ଆଉ ଆପଣ ଏଇ ସବୁ ଜିନିଷ ଆପଣଙ୍କୁ ଆହୁରି ରୋଗୀ କରିକି, ଆହୁରି ପ୍ୟାନିକ୍ କ୍ରିଏଟ୍ କରିକି ଆପଣଙ୍କୁ ଆହୁରି କ୍ଷତି କରିଛି। ଏତେ ସାଇଣ୍ଟିଫିକ୍ ଜିନିଷ ବାହାରିଲା ପରେ ବି, ଏତେ ଷ୍ଟଡି ବାହାରିଲା ପରେ ବି WHO ସେଥିରୁ କୌଣସି ଗୋଟେ ଶିକ୍ଷା ସେ ନେଇନି। ପାଣ୍ଡାମିକ୍ ଟ୍ରିଟିକୁ ସେଇଟା ପୁରାପୁରି ଜଣାପଡ଼ୁଛି। ସେ କୌଣସି ଏଇ ଏତେ ଷ୍ଟଡି, ଏତେ ଡିସ୍କସନ୍, ଏତେ ଇଏରୁ ସେ ଯେମିତି ଆଖି କାନ ଇଏ ସେ ପୁରା ବନ୍ଦ କରିକି ବସିଛି ସେ। ମୁଁ ଯୋଉ କାମଟା କରିବି ମୁଁ କରିବି। ଏବଂ ଆପଣ ଜାଣିଥିବେ ଆଜିକା ଦିନରେ ଏଇ ଦୁନିଆର ସବୁଠୁ ବଡ଼ ଦେଶ ଯାହାକୁ କୁହାଯାଉଛି ଆମେରିକା, ଆମେରିକା ତାକୁ ବୃଦ୍ଧାଙ୍ଗୁଷ୍ଠ ଦେଖେଇଛି। ଆମେରିକା କହୁଛି ତୁ ଯା ତୋ ବାଟରେ, ମୁଁ ମୋ ବାଟରେ ଅଛି, ମୁଁ ତୋ କଥା ମାନିବିନି, ତୋତେ ଗୋଟିଏ ପଇସା ମୁଁ ଦେବି। ଯୋଉଥିପାଇଁ କି ଏବେ WHO ଭିକ ଥାଳି ନେଇକି ମାଗୁଛି ସବୁ ଦେଶକୁ, ମୋତେ କିଛି ଦିଅ, ମୋତେ ବଞ୍ଚିବାକୁ ଦିଅ। କାହିଁକିନା ତା ପାଖରେ ଯଦି ସେ ୟୁଏସ୍ ର ପଇସା ନାହିଁ ତାହେଲେ ତା ପାଖରେ କିଛି ନାହିଁ। ଏବଂ ଏଇ ପରିପ୍ରେକ୍ଷୀରେ ଚାଇନା ତାକୁ ବାହାରିଛି ସାହାଯ୍ୟ କରିବା ପାଇଁ। ଯୋଉ ଚାଇନାରୁ ଆପଣ ଜାଣିଛନ୍ତି ମାରାତ୍ମକ ବ୍ୟାଧି, ସେ ଲାବୋରେଟୋରୀରୁ କ'ଣ ବାହାରିଲା ଆମେ ଜାଣିନୁ, ମାରାତ୍ମକ ବ୍ୟାଧି ବାହାରିଲା। ସେ ଚାଇନା ଏବେ WHO ର ସବୁଠୁ ବଡ଼ ଇଏ, ସେ ଯାଇକି ନତମସ୍ତକ ହଉଛି ତା ସାମ୍ନାରେ। ଏବଂ ଯେମିତି ଆଗରୁ bill Gates control, bill Gates ଅବିକା ସବୁଠୁ ବଡ଼ ଫଣ୍ଡର, ଏବଂ ଏ ଚାଇନା ଏମାନେ ମିଶିକି ୟାକୁ କଣ୍ଟ୍ରୋଲ କରୁଛନ୍ତି। ଆଉ ଏମାନେ କହୁଛନ୍ତି ଯେ ଆମେ ଆପଣଙ୍କୁ ଭଲ ପାଇଁ ଅଛୁ, ଆପଣ ଯଦି ଦେଶର ବଡ଼ ବଡ଼ ଏମାନେ ଯୋଉ ଅଛନ୍ତି, ଯୋଉମାନଙ୍କର କଥାରେ ଦେଶ ଦୁନିଆ ଚାଲିଛି, ତାଙ୍କ କଥା ଦେଖିବେ, ସେମାନେ କହୁଛନ୍ତି ଯେ ପୃଥିବୀରେ ଜନସଂଖ୍ୟା ବହୁତ ବଢିଗଲାଣି, ନ କମେଇଲେ ଏଇ ଯୋଉ ଏତେ ଜନସଂଖ୍ୟା ଅଛି ତାର 80-85% ନ କମେଇଲେ ଆମେ ଚଳିପାରିବୁନି। ଏବଂ ସେଇ ଲୋକ ଆପଣଙ୍କୁ ଆସି କହୁଛନ୍ତି ଯେ 100% ଲୋକ ଭ୍ୟାକ୍ସିନ୍ ନ ନେଲେ ସେମାନେ ବଞ୍ଚିପାରିବେନି। ଆପଣ ଏ ଦୁଇଟାକୁ କମ୍ପେୟାର କରନ୍ତୁ। ଯେଉଁମାନେ କହୁଛନ୍ତି ଯେ ଆପଣଙ୍କର କିଛି ଦରକାର ନାହିଁ, ଆପଣ ପୃଥିବୀର ଗୋଟେ ବୋଝ, ଆପଣ ସବୁ କିଛି ଖାଇ ଦଉଛନ୍ତି, ସେମାନେ ଆପଣଙ୍କୁ ଗୋଟେ ଜିନିଷ ନେବାକୁ କହୁଛନ୍ତି ୟା କହିକି ଯେ ଆପଣ ହିଁ ବଞ୍ଚିବେ। ତେଣୁ ଏଇ ଯୋଉ ପୁରା ପଲିଟିକ୍ସଟା ଚାଲିଛି, ଏଇ ପଲିଟିକ୍ସଟା ପ୍ରତି ଆମେ ଯଦି ସଜାଗ ନ ରହିବା ତାହେଲେ ଆମେ ଖାଲି ନିଜର ନୁହଁ, ନିଜ ଫ୍ୟାମିଲିକୁ ଦେଖିପାରିବାନି, ନିଜ ଛୁଆଙ୍କୁ ଦେଖିପାରିବାନି, ନିଜ ବାପା ମାଙ୍କୁ ଦେଖିପାରିବାନି, ନିଜ ରିଲେଟିଭ ମାନଙ୍କୁ ଦେଖିପାରିବାନି। ନିଜ ସାଙ୍ଗସାଥିମାନଙ୍କୁ ସାହାଯ୍ୟ କରିପାରିବେ। ତେଣୁ ଆପଣଙ୍କ ସ୍ୱାସ୍ଥ୍ୟ ଆପଣଙ୍କ ହାତରେ। ଆପଣ ଯଦି ବୁଝିପାରିଲେ ଏଇ ଜିନିଷଟା, ନିଜକୁ ବଞ୍ଚେଇ ପାରିଲେ, ତାହେଲେ ଆପଣ ବାଟ ଖୋଜିବେ, କୋଉ ବାଟରେ ମୁଁ ଗଲେ ମୁଁ ଠିକ ରହିବି। ତାପରେ ଆପଣ ଭାବିବେ ଯେ ମୋ ଉପରେ କାହାର କଣ୍ଟ୍ରୋଲ ଅଛି, ତାକୁ ବି ମୋତେ ବୁଝେଇବାକୁ ପଡ଼ିବ। ତେଣୁ ଆପଣ ଲାଗିଯିବେ ସମସ୍ତଙ୍କୁ ବୁଝେଇବାରେ। ଏବଂ ଏମିତି ହେଇ ହେଇକି ଯେତେବେଳେ ଗୋଟେ ଗୋଷ୍ଠୀ ବାହାରିବେ, ନା ଏଗୁଡ଼ା ଆମେ ମାନିବୁ ନାହିଁ, ସେତେବେଳେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ବି ବାଧ୍ୟ ହେବେ WHO ଓହରିଯିବ। କାହିଁକିନା ଗଭର୍ଣ୍ଣମେଣ୍ଟ ଜନମତ ଉପରେ ଆଧାରିତ। ଏବଂ ଆପଣ କହିପାରିବେ, ଦେଖନ୍ତୁ, ସବୁଠୁ ବଡ଼ ଦେଶ ଯାହା ମାଟିରୁ ଏଇ ବିଦ୍ୟା ବାହାରିଛି, ସେଇ ଦେଶ ଅବିକା ସମ୍ପୂର୍ଣ୍ଣ ଭାବେ ଏଇ ବ୍ୟବସ୍ଥା ବିରୋଧୀ, WHO ବିରୋଧୀ। ତେଣୁ ଆମ ଦେଶରେ ବି ଆମକୁ ଏ ଡବ୍ଲ୍ୟୁଏଚ୍ଓର ମାୟାଜାଲରୁ ଏବେ ବାହାରିବାକୁ ପଡ଼ିବ। ନହେଲେ ଯେତିକି ବଞ୍ଚିଛି, ଏଇ ଯୋଉ ଟୀକା ଗୁଡ଼ା ଦିଆହେଇଛି, ଏହାର ପରିଣାମ କ'ଣ ହବ କେହି କହିପାରୁନାହାନ୍ତି। କାହିଁକିନା ଏଇ ଟୀକାର ପ୍ରଭାବଟା ଏବେ ବି କେତେ କେତେ ଦିନ ହେଇଗଲାଣି। ଏଇ ଯୋଉ ଟୀକା, ସେ କହୁଛି ଦେହ ଭିତରେ ଏମଆରଏନଏ ଫ୍ୟାକ୍ଟ୍ରି କରିଦେଇଛି, ସେ ଫ୍ୟାକ୍ଟ୍ରି ଏବେ ବି ଚାଲୁଅଛି, ଚାଲିଛି, ସବୁ ଷ୍ଟଡି ହଉଛି, ଦେଖୁଛନ୍ତି ଯେ ଏତେ ଦିନ ହେଇଗଲାଣି ତଥାପି ସେ ପ୍ରୋସେସ ବନ୍ଦ ହେଇନି। ଆଉ ଏଇ ପ୍ରୋସେସର କ'ଣ ଅନ୍ତ ହବ, କ'ଣ ହବ, କେହି ଠିକ ଭାବରେ କହିପାରୁନାହାନ୍ତି। ତେଣୁ ଏଇ ଯୋଉ WHO pandemic treaty, ଏହାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରିବା କଥା। ଡବ୍ଲ୍ୟୁଏଚ୍ଓରୁ ଆମେ ସମ୍ପୂର୍ଣ୍ଣ ଭାବେ ଓହରି ଯିବା କଥା। ଆମ ଦେଶରେ ଆମେ ଡିସାଇଡ୍ କରିବା କଥା କେମିତି ଆମେ ସୁସ୍ଥ ରହିବୁ। ଆମ ଘରେ ଆମେ ଡିସାଇଡ୍ କରିବା କେମିତି ଆମେ ସୁସ୍ଥ ରହିବୁ। ଯେଉଁ ସବୁ ବା, ଅନ୍ୟ ଚିକିତ୍ସା ବ୍ୟବସ୍ଥା ଯେଉଁ ରହିଛି, ସେଗୁଡ଼ାକୁ ଆମକୁ ପଢ଼ିବାକୁ ପଡ଼ିବ, ବୁଝିବାକୁ ପଡ଼ିବ ସେମାନେ କ'ଣ କହୁଛନ୍ତି। କାହିଁକିନା ସେମାନେ ଯେତେବେଳେ ରାଜ କରୁଥିଲେ, ଏଇ ସଂଖ୍ୟକ ରୋଗ ନଥିଲା, ଏଇ ସଂଖ୍ୟକ ରୋଗୀ ନଥିଲେ, ଆଉ ଲୋକ ସର୍ବଶ୍ରାନ୍ତ ହେଉନଥିଲେ ଚିକିତ୍ସା କରି କରିକି। ପଭର୍ଟିର ମେନ୍ ମେଜର କାରଣ ଏବେ ହେଉଛି ମେଡିକାଲ ଏକ୍ସପେନ୍ସ। ଗୋଟେ ଲୋକ ସେ ମାନେ ତା ମୁଣ୍ଡରେ ସଦାବେଳେ ଅଛି, ମୋ ଘରେ ଯିଏ ଅସୁସ୍ଥ ହେଉଛି ତାକୁ ମୁଁ କେମିତି ମାନେ ତାର ପଇସା ମୁଁ କୋଉଠୁ ଆଣିବି? ଗୋଟେ ଲୋକ ଯେତେବେଳେ ହସ୍ପିଟାଲାଇଜ ହେଇଯାଉଛି, ସେ ଘର ଦ୍ୱାର ସବୁ ବିକି, କୋଭିଡ ବେଳକୁ ଲୋକ, ସେ ଲୋକଟା ତ ମଲା, ତାର ଫ୍ୟାମିଲି ରାସ୍ତାରେ ଇଏ କଲେ। ଏଇଟା ସମସ୍ତେ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି। ସେଇ ଅବସ୍ଥାକୁ ଆମେ ବିରୋଧ କରିବା ଏବଂ ନିଜର ସ୍ୱାସ୍ଥ୍ୟ ପାଇଁ ନିଜେ ଚିନ୍ତା କରିବା, ଦେଶର ସ୍ୱାସ୍ଥ୍ୟ ପାଇଁ ଚିନ୍ତା କରିବା, ଆମ ସବୁ ସମାଜର ସ୍ୱାସ୍ଥ୍ୟ ପାଇଁ ଚିନ୍ତା କରିବା। କାହିଁକିନା ଗୋଟେ ସୁସ୍ଥ ମଣିଷ, ତାର ସୁସ୍ଥ ଶରୀର ଖାଲି ନୁହଁ, ସେ ସୁସ୍ଥ ତାର ମେଣ୍ଟାଲିଟି ବି ସୁସ୍ଥ ରହିବା କଥା। ଯଦି ଆପଣ ନିଜକୁ ସୁସ୍ଥ କଲେ କୌଣସି ମତରେ ଏଇସବୁ କରିପାରିବେ, ଆପଣ ଦେଖିବେ ଆପଣଙ୍କର ମେଣ୍ଟାଲିଟି ବି ଚେଞ୍ଜ ହେଇଯାଇଥିବ। ଆପଣଙ୍କ ଷ୍ଟ୍ରେସ୍, ଆଙ୍ଗଜାଇଟି, ଟେନସନ୍, ଆଡିକ୍ସନ୍ ଏଗୁଡ଼ା କମି ଯାଇଥିବ। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଆରେ ମୁଁ ସେଭଳିଆ ଗୋଟେ ଲୋକ କେମିତି ଥିଲି, ଏବେ ମୁଁ କେମିତି ବଦଳି ଯାଇଛି। ତେଣୁ ନିଜକୁ ବଞ୍ଚାଇବାକୁ ଗଲେ, ଆମ ଫ୍ୟାମିଲିକୁ ବଞ୍ଚାଇବାକୁ ଗଲେ, ଆମ ସମାଜକୁ ବଞ୍ଚାଇବାକୁ ଗଲେ, ଆମ ଦେଶକୁ ବଞ୍ଚାଇବାକୁ ଗଲେ, ଆମ ଜାତିକୁ ବଞ୍ଚାଇବାକୁ ଗଲେ, ଏବେ ଆମେ ଏଇ ବ୍ୟବସ୍ଥାରୁ କେମିତି ମୁକୁଳିବୁ ସେ କଥାଟା ଚିନ୍ତା କରିବା ଦରକାର। ଧନ୍ୟବାଦ ଜଗନ୍ନାଥ ବାବୁ। ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିକି ଆମମାନଙ୍କର ଉତ୍ସାହ ବଢ଼େଇଲେ। ଆଉ ଡବ୍ଲ୍ୟୁଏଚ୍ଓର ଏଇ ଯେଉଁ ପାଣ୍ଡେମିକ୍ ଟ୍ରିଟି ଅଛି, ସେଇଟା ଆମ ପାଇଁ ବିଲକୁଲ ବି ଆବଶ୍ୟକତା ନୁହେଁ, ସେଇଟା ଆମେମାନେ ଜାଣିଲେ, ବୁଝିଲେ। ଆଉ ଆମମାନଙ୍କର ନିଜର ସ୍ୱାସ୍ଥ୍ୟ ଆମମାନଙ୍କର ନିଜ ହାତରେ ଅଛି। ସେଇଟା ଆମମାନଙ୍କର ନିଜର ସ୍ୱାସ୍ଥ୍ୟକୁ ଆମେ ନିଜେ କେମିତି ଠିକ୍ କରିବା, ସେଇଟା ଆମେ ସବୁବେଳେ ଚେଷ୍ଟା କରିବା ଉଚିତ। ଆଉ ଆମେ ସେଥିପାଇଁ ଅନ୍ୟ ଉପରେ ଡିପେଣ୍ଡେଣ୍ଟ ହେବା, ସେଇଟା ଗୋଟେ ଆମର ଦୁର୍ବଳତା। ଆମେ ସରକାରଙ୍କ ଉପରେ ଡିପେଣ୍ଡେଣ୍ଟ ହେବା ନାହିଁ କିମ୍ବା WHO ଉପରେ ବି ଡିପେଣ୍ଡେଣ୍ଟ ହେବା ନାହିଁ। ଆମେ ଆୱାରନେସ୍ କ୍ରିଏଟ୍ କରିବା, ନିଜର ଭିତରେ ଯେଉଁ ସମସ୍ୟା ଅଛି ସେ ନିଜକୁ ଆମେ ଦୂର କରିବା, ଆଉ ମାନସିକ ସମସ୍ୟା ଯେଉଁ ଅଛି ତାକୁ ବି ଦୂର କରିବା। ଆଉ ଏହା ମାଧ୍ୟମରେ ଆମର ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେଇଯିବ ବା ଏଇ ଯେଉଁ ସାମାଜିକ ସ୍ୱାସ୍ଥ୍ୟ ବି ତା ଭିତରେ ବହୁତ ଭଲ ସ୍ତରକୁ ଚାଲିଯିବ। ତେଣୁ ଏ ଅଧ୍ୟାୟରେ ଆମମାନେ ଏଇଟା ଆମେ ଶିଖିବାକୁ ପାଇଲେ। ତ ଭବିଷ୍ୟତରେ ଯଦି ପାଣ୍ଡେମିକ୍ ଟ୍ରିଟି ଆମର ସରକାର ଯଦି ସାଇନ୍ କରୁଛନ୍ତି ବା ସେ ଅନୁସାରେ ଆମକୁ ଯଦି ବାଧ୍ୟ କରୁଛନ୍ତି ଡବ୍ଲ୍ୟୁଏଚ୍ଓର ଗାଇଡ଼ଲାଇନ୍ସ ଅନୁସାରେ ଯିବା ପାଇଁ, ଆମେ ତାକୁ ପ୍ରୋଟେଷ୍ଟ କରିବା ଦରକାର। ଆଉ ନିଜର ବ୍ୟବସ୍ଥା କେମିତି ନିଜେ କରିବା ସେ କଥା ଶିଖିବା ଦରକାର। ତ ଆଜିର ସ୍ୱାସ୍ଥ୍ୟ କଥାକୁ ଆଜି ଆମେ ଏଇଠି ରଖିବା। ଆଉ ଏପିସୋଡ଼ ଗୁଡ଼ିକ ଯଦି ସ୍ୱାସ୍ଥ୍ୟ କଥାର ଆପଣଙ୍କୁ ଭଲ ଲାଗୁଛି, ତେବେ ଆପଣ ନିଶ୍ଚିତ ଭାବରେ ଏଟାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଜାଗ୍ରତ ଓଡ଼ିଶାକୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦିଅନ୍ତୁ। ସେଇଟା ଆମର ଆପଣମାନଙ୍କ ପାଖରେ ଗୁହାରି। ତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।